एसह पिएचडि प्रोग्राम पनि नेशनल एलिजिबिलिटी टेस्ट ने, नेट स्कोर को व्यवहार करा बोली यूजीसी युजेसि ए नहीं कु यूजीसी पक्षर समस्त विश्वविद्यालय कुलपति पत्र लेखाइ दुई हजार बइस तेइस शिक्षा वर्ष वर्षले साधारण प्रवेशिका प्रवेशिक परीक्षाको लागि पदक्षेप न ଏହି ପରୀକ୍ଷା ଅତି କମ୍ରେ ତେରଟି ଭାଷାରୁ ଉପଲବ୍ଧ ହେବ ଏହି ପରୀକ୍ଷା ସାଧାରଣ ପ୍ରବେଶିକା ପରୀକ୍ଷା ରାଜ୍ୟ ଘରୋଇ ବିଶ୍ୱବିଦ୍ୟାଳୟ ଡି ଏମ୍ ଡି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ ଜାତୀୟ ଶିକ୍ଷାନୀତି ଦୁଇ ହଜାର କୋଡ଼ିଏ ଅନୁଯାୟୀ ଏନ୍ ଡି ଏ ମାଧ୍ୟମରେ ସମସ୍ତ ବିଶ୍ୱବିଦ୍ୟାଳୟରେ ସିଇଟି ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି ତେବେ ସିଇଟି ପରିଚାଳନା ପାଇଁ ଏକ କମିଟି ଗଠନ କରାଯିବା ସହ ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ସୂଚନାଯୋଗ୍ୟ ଯେ ଦୁଇହଜାର ଏକୋଇଶ ଶିକ୍ଷାବର୍ଷରେ ସିଇ ଟି ଲାଗୁ କରିବା ନେଇ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଥିଲା କିନ୍ତୁ କରୋନା ମହାମାରୀ କାରଣରୁ ତାହାକୁ ସ୍ଥଗିତ ରଖିଦିଆଯାଇଥିଲା ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କି ଆଗାମୀ ବର୍ଷଠାରୁ ୟୁ ଜି ଏବଂ ପିଜିରେ ଆଡ଼ମିସନ୍ କରିବା ପାଇଁ ପିଲାମାନଙ୍କୁ ସିଇଟି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ଏବଂ ସେଥିରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ୟୁଜି ଏବଂ ପିଜିରେ ଆଡ଼ମିସନ୍ କରିବାର ସୁଯୋଗ ମିଳିବ তেমু নিশ্চিত পক্ষে এহা দেখিবার বিষয় যে কি আগামী দিনের এ প্রকার নিষ্পতি দ্বারা ছাত্র ছাত্রী মানুষ এক শুভঙ্কর নিষ্পতি হব কিংবা ছাত্র ছাত্রী এহা এক খারাপ নিষ্পতি হব কারণ আপন মানে সমস্ত জেকি ইউ জি যে পিলা মানে পড়ুটি সে সাধারণত প্লস টু পাস করে সারা পরে মার্ক বেস্রে আমশে যেতগুড়িয়েভর্টি অগ্রি কলেজ অ ସେଥିରେ ସେମାନେ ଆଡ଼ମିସନ୍ କରିବା ପାଇଁ ସାମ୍ସ ମାଧ୍ୟମରେ ଆପ୍ଲାଏ କରିଥାନ୍ତି ଏବଂ କଟ ଅଫ୍ ମାର୍କ ଅନୁଯାୟୀ ସେମାନଙ୍କୁ କଲେଜରେ ଆଡ଼ମିସନ୍ ମଧ୍ୟ ମିଳିଥାଏ ତେଣୁ ଆଗାମୀ ଦିନରେ ଯେତେବେଳେ ଏଣ୍ଟ୍ରାନ୍ସ ହେବ ସେ ଏଣ୍ଟ୍ରାନ୍ସ ପିଲାମାନେ ଦେବେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ପରେ ସେମାନଙ୍କୁ ୟୁଜିରେ ପଢ଼ିବା ପାଇଁ ସୁଯୋଗ ମିଳିବ ଅପରପକ୍ଷରେ ଆମେ ସମସ୍ତେ ଜାଣିଛନ୍ତି ଯେ କି ବର୍ତ୍ତମାନ ସୁଦ୍ଧା ପିଜିରେ ଆଡ଼ମିସନ୍ କରିବା ପାଇଁ सीपी टी -E गोट एंट्रस देख पड़ू से, रे मने कर चुन्दी से मने पीजी रे कर जो मैंने क्वाफाइ करमिशन करने योग्य विशेष किसी फरक पड़े ना कि आगामी वर्ष में जो पिला प्लस थ्री नाम लिखापी जा प्लस थ्री नाम लिखा से प्लस टू पढ़ुं से पाई खबर टी के दूर ठीक आसेदूर से मानक भूल हम तागामी दिन ही कह आज भिडर ये पिछली देखा आउ गोटे भिडी